ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସିଅଳ। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ରାଜୀବ ଗାନ୍ଧୀ ପରିସରରେ ବି ଏଡ଼୍ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୁଁ ବର୍ତ୍ତମାନ ନୀତି ଶତକରେ ଥିବା 10ଟି ପଦ୍ଧତି ମଧ୍ୟରୁ ପରୋପକାର ପଦ୍ଧତିରେ ଥିବା 10ଟି ଶ୍ଳୋକ ଗୁଡ଼ିକର ପାଠ କରିବାକୁ ଯାଉଛି। ପ୍ରଥମେ ମୁଁ ପରୋପକାର ପଦ୍ଧତିରେ ଥିବା ପ୍ରଥମ ଶ୍ଳୋକଟିର ପାଠ କରୁଛି। ଭବନ୍ତି ନମ୍ରାସ୍ତରବଃ ଫଲୋଦ୍ଗମୈ ନବାମ୍ବୁଭିः ଭୂରି ବିଲମ୍ବିନୋ ଘନାः ଅନୁଦ୍ଧତା ସତ୍ପୁରୁଷାः ସମୃଦ୍ଧିଭିः ସ୍ୱଭାବୈବୈଷ ପରୋପକାରିଣମ୍। ଏହି ଶ୍ଳୋକରେ ପରୋପକାରୀମାନଙ୍କର ସ୍ୱଭାବ ବିଷୟରେ ବର୍ଣ୍ଣନା କରାଯାଇଛି। ଯଥା, ଯେତେବେଳେ ଫଳ ଗୁଡ଼ିକ ଗଛରେ ଭରପୁର ଭରିଥାଏ, ସେତେବେଳେ ବୃକ୍ଷ ଗୁଡ଼ିକ କ'ଣ କରିଥାନ୍ତି ନା ତଳକୁ ନଇଁ ପଡ଼ିଥାନ୍ତି। ସେହିପରି ଭାବରେ ମେଘମାଳା ମାନେ ଯେତେବେଳେ ନୂଆ ମେଘମାଳାରେ ମିଶିଯାଆନ୍ତି, ସେତେବେଳେ ସେମାନେ ଭୂମି ଆଡ଼କୁ ନଇଁ ପଡ଼ନ୍ତି। ସଜ୍ଜନମାନେ ସମୃଦ୍ଧି ସମୟରେ ବିନୀତ ଅଥବା ନମ୍ର ସ୍ୱଭାବର ହୋଇଥାନ୍ତି। ଏହା ହିଁ ହେଉଛି ପରୋପକାରୀ ଲୋକମାନଙ୍କର ସ୍ୱଭାବ ଅଟେ। ଏହା ଥିଲା ପ୍ରଥମ ଶ୍ଳୋକର ଓଡ଼ିଆ ଅନୁବାଦ, ଏବଂ ଆମେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଦ୍ୱିତୀୟ ଶ୍ଳୋକଟିକୁ ଦେଖିବାକୁ ପାଇବା। ରହିଲି, ନମସ୍କାର।